ଆମ ମନ୍ତ୍ରୀମାନେ ଚୁପ୍, ଏଠି ଆଇନ ମନ୍ତ୍ରୀ ଚୁପ୍, ସବୁ ବିଧାୟକ ମାନେ ଚୁପ୍, ଇଏ ଇଏ କି ପ୍ରକାର ନିରବତା, ଇଏ କି ପ୍ରକାର ଭୟ? ପ୍ରଭୁ ଜଗନ୍ନାଥଙ୍କ ଠାରୁ ଅଧିକ ହେଇଗଲେ ଆକା? ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଖାପାଖି ବହୁତ ଦିନ ହେଲା ନାହିଁ। ଏଠି ଗୋଟେ ବ୍ୟୁରୋକ୍ରାଟ ଶାସନ ଚାଲିଛି, ଗୋଟେ ପ୍ରକାର ଅଟୋକ୍ରାସି ଏଇଟା, ଯେଟା ଦ୍ୟାଟ୍ ଇଜ୍ ନଟ୍ ଏ ଡେମୋକ୍ରାସି। ସୋ ଦ୍ୟାଟ୍ ଏମାନେ ନିଜେ ନିଜର ଜାଗା ଆସନ ସୁରକ୍ଷିତ କରିବା ପାଇଁକା ମହାପ୍ରଭୁ ଦେଖନ୍ତୁ, ସମସ୍ତେ କହିଲେ, ମେକଅପ୍ ସେବାୟତ କହିଲା, ବାଡ଼ଗ୍ରାହୀ କହିଲେ, ଗଜପତି ମହାରାଜ କହିଲେ, ଯେଉଁଠି ଷ୍ଟ୍ରକ୍ଚର ଉପରେ କ୍ୱେଶ୍ଚିନ୍ ଆସୁଛି। ସପୋଜ୍ ଭାବନ୍ତୁ ହରିଲୁଟ୍ ହେଇଛି, ସନ୍ଦେହ ସୃଷ୍ଟି ହେବ, ଯେତେ ସମୟ ଯାଏଁ ଖୋଲା ନ ହୋଇଛି, ଗଣତି ନ ହୋଇଛି, ଏମାନେ ଯାହା କରିବେ ବେଶୀ ସନ୍ଦେହ ସୃଷ୍ଟି କରିବ। କିନ୍ତୁ ମୌଳିକ କଥା ହେଉଛି ଷ୍ଟ୍ରକ୍ଚର ଉପରେ କ୍ୱେଶ୍ଚିନ୍ ଆସୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଯଦି ଦେଉଳ କିଛି ବି ଅଘଟଣ ହେଇଗଲା, ଯେଉଁଟା ଆମେ ଭାବି ବି ପାରୁନୁ, ସେଥିପାଇଁକା କିଏ ଦାୟୀ ରହିବ? ଏ ସମସ୍ତେ କହିବା ସତ୍ତ୍ୱେ ସରକାରଙ୍କର କି ମାଲାଫାଡ ଇଣ୍ଟେନସନ ଅଛି, କ'ଣ ତାଙ୍କ ମନରେ ଅଛି, ସରକାର କାହିଁକି ସେଇଟା ତିଆରି କରୁନାହାନ୍ତି, ତିଆରି କରୁନାହାନ୍ତି? ଯେଉଁ ଯେତେବେଳେ ବି ତାଙ୍କୁ ପଚରା ହେଉଛି, ଶାସକ ଦଳର ମୁଖପତ୍ରମାନେ କହୁଛନ୍ତି ଯେ ଆମେ ଏଇଠି ପ୍ରକଳ୍ପ ଚାଲିଛି, ଏତେ ବଢ଼ିଆ ସୌନ୍ଦର୍ଯ୍ୟକରଣ ହେଇଗଲା, ଶ୍ରୀମନ୍ଦିରର ପୁରା ଡେଭଲପମେଣ୍ଟ ହେଇଗଲା, ଏ ବାହାନା ରଖୁ। ଯେତେବେଳେ ତାଙ୍କ ପାଖରେ ଯାଇଛନ୍ତି ଯେ ରତ୍ନଭଣ୍ଡାର ଚୋରି କରିଦେଇଛନ୍ତି, କାହିଁକି ମୋତେ ଲାଗୁଛି ଏ ଯେଉଁ ନୂଆ ଶଙ୍ଖ ଭବନ ତିଆରି ହେଇଛି, ନୂଆ ନବୀନ ଯେଉଁ ନବୀନ ନିବାସ ତିଆରି ହେଇଛି, ମୋତେ ଲାଗୁଛି ସେ ବୋଧେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁନାକୁ ନେଇକି ତିଆରି କରୁଛନ୍ତି। ନିଶ୍ଚିନ୍ତ ରୂପରେ ଯଦି ତାଙ୍କ ସେ ଚୋରି କରିନାହାନ୍ତି, ତାହେଲେ ଏ ଯେଉଁ ସତ୍ୟତା ସେ ସତ୍ୟପାଠ କଲେ ତାକୁ ଲୋକଲୋଚନ କରନ୍ତୁ, ତାହେଲେ ତା ହିସାବ କରନ୍ତୁ, ସମସ୍ତେ ଦେଖାନ୍ତୁ ନିଜ ମନେ ମନେ ଏ ସ୍ୱପ୍ନ ରତ୍ନ ଚୋରି ହେଇଛି। ନିଶ୍ଚିନ୍ତ ରୂପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏତେ ବର୍ଷରେ ଆମେ ଠିଆ ହେଇଛୁ, କେହି ଭକୁଆ ନୁହେଁ, ଆମେ ସମସ୍ତେ ଜଗନ୍ନାଥଙ୍କର, ମୁଖ୍ୟମନ୍ତ୍ରୀ କୁଆଡ଼େ ଜଗନ୍ନାଥଙ୍କର, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯଦି ପ୍ରକୃତରେ ଆପଣ ସ୍ୱଚ୍ଛ ପଚିଶନ୍ତି, ଏ ନବୀନ ପଟ୍ଟନାୟକ ହିନ୍ଦୁ ନୁହନ୍ତି, ବିଜୁ ପଟ୍ଟନାୟକ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ, ବ୍ରାହ୍ମ ଧର୍ମରେ ଆଜ୍ଞା ମୂର୍ତ୍ତି ପୂଜାକୁ ବିଶ୍ୱାସ କରାଯାଏ ନାହିଁ, ତେବେ ତେବେ ନବୀନ ପଟ୍ଟନାୟକ ହିନ୍ଦୁ କେମିତି ହେଲେ? ରତ୍ନଭଣ୍ଡାର ଖୋଲୁ, ଜୟ ଜଗନ୍ନାଥ, ରତ୍ନଭଣ୍ଡାର ଖୋଲୁ, ନିଶ୍ଚିତ ଖୋଲାଯାଉ ଆଜ୍ଞା, ନିଶ୍ଚିତ ଓକେ। ଯୋଉ କଥା ଆସୁଥିଲା, ଇଏ ମୁଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପତିତ ପାବନ, ଏବଂ ଏଠି ସମସ୍ତଙ୍କ ଡିମାଣ୍ଡ ଯେ ରତ୍ନଭଣ୍ଡାର ଖୋଲୁ, ଏବଂ ଇଏ ଷଡ଼ଯନ୍ତ୍ର ହେଇଛି, ରତ୍ନ ସୁରକ୍ଷିତ ନାହିଁ, ରତ୍ନ ଚୋରି ହେଇଛି। ଯଦି ରତ୍ନ ଚୋରି ହେଇଛି, ଯଦି ଲୋକଙ୍କ ମନରେ ସନ୍ଦେହ ବଢ଼ୁଛି, ତାହେଲେ ରତ୍ନ ଗଣନା କାହିଁକି ହଉନି, କାହିଁକି ରତ୍ନଭଣ୍ଡାର ମରାମତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି, ଆଇନ ବିଭାଗ ପଦକ୍ଷେପ ନେଉନି, ଏବଂ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଉନି? ଇଏ ହେଉଛି ବଡ଼ ପ୍ରଶ୍ନ। ଷଡ଼ଯନ୍ତ୍ର ଜଳ ଜଳ ହେଇକି ଦିଶୁଛି। 1978ରେ ଯେଉଁ ରତ୍ନ ଥିଲା, ଏବେ ରତ୍ନଭଣ୍ଡାରକୁ ଖୋଲି ତା ସହିତ ମେଳ ଖୋଲେଇ ଦିଅ, ସତ ସତ ସାମ୍ନାକୁ ଆସିଯିବ। ଏତେ ଡର କାହିଁକି, କାହିଁକି ମିଛ ସତ୍ୟପାଠ ଦାଖଲ କରିଛ ହାଇକୋର୍ଟରେ? ଇଏ ହେଉଛି ବଡ଼ ପ୍ରଶ୍ନ, ଏବଂ ଅର୍ଗସ ବାର ବାର ଏ ପ୍ରଶ୍ନ ଉଠେଇବ, କାରଣ ଇଏ କୋଟି କୋଟି ଓଡ଼ିଆଙ୍କ ଭାବାବେଗର କଥା, ଇଏ ମୋ ଭାବାବେଗର କଥା, ଏଠି ଥିବା ସମସ୍ତ ପୁରୀବାସୀଙ୍କ ଭାବାବେଗର କଥା, ଇଏ ଜଗନ୍ନାଥଙ୍କ ପ୍ରସଙ୍ଗ, ଏହାକୁ ଛାଡ଼ିବୁନି, ଏହାକୁ ସାରା ଓଡ଼ିଶାକୁ ନେବୁ, ଜନ ଅଭିଯାନର ରୂପ ଦେବୁ। ଇଏ ବର୍ତ୍ତମାନ ସମୟ ଶେଷ ହେଇଛି, ଆମର ଏ ବିଶେଷ ଉପସ୍ଥାପନ ଥିଲା ମିଥ୍ୟା ସତ୍ୟପାଠ। ମୁଁ ଗ୍ରାଉଣ୍ଡକୁ ଆସିଥିଲି, ପୁରୀକୁ ଆସିଥିଲି, ପୁରୀବାସୀଙ୍କ ରିଆକ୍ସନ ନେଇଥିଲି, ଏବଂ ଗୁଣ୍ଡିଚା ମନ୍ଦିର ସାମ୍ନାରୁ ସିଧା ଲାଇଭ୍ କରୁଥିଲି। ସମୟ ଶେଷ ହୋଇଛି, ଆମର ବିଶେଷ ଉପସ୍ଥାପନକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।